ଆମ ପାଇଁ ଗୋଟେ ଐତିହାସିକ ଦିନ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜନଗର ପଟ୍ଟାମୁଣ୍ଡେଇ ପାଇଁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜଣାଇବି। ଆଜି ଦୀର୍ଘ ଦିନର ସ୍ୱପ୍ନ ରାଜନଗର ପଟ୍ଟାମୁଣ୍ଡେଇବାସୀଙ୍କର ସଫଳ ହେବାକୁ ଯାଉଛି। ପିଇବା ପାଣି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, ସେଇଥିପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ରାଜନଗର ଏବଂ ପଟ୍ଟାମୁଣ୍ଡେଇ ପାଇଁ 2 ମେଗା ପାନୀୟ ଜଳ ପ୍ରକଳ୍ପର ଅନୁମୋଦନ ସେ କରିଛନ୍ତି। ରାଜନଗର ଯେଉଁ ପ୍ରକଳ୍ପ ହେବ, ସେଥିରେ ରାଜନଗର ବ୍ଲକର 29 ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡେଇର 9 ପଞ୍ଚାୟତ ମିଶିକି 38 ପଞ୍ଚାୟତ ପାଇଁ ସଂସାରପଳ ପାଖରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହୋଇକି ସେ 38 ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏବଂ ଆଉ ଗୋଟିଏ ପ୍ରକଳ୍ପ ହେବ, ବାଛରା ପାଖରୁ ଇନଟେକ୍ ଓଏଲ୍ ହୋଇକି ଗ୍ଲୋବାଲ ସ୍କୁଲ ପାଖରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ପଟ୍ଟାମୁଣ୍ଡେଇ ପାଇଁ, ସେଥିରେ ପଟ୍ଟାମୁଣ୍ଡେଇ ବ୍ଲକର 20 ପଞ୍ଚାୟତ ପାଇଁ ବିଶୁଦ୍ଧ ପାନୀୟ ଜଳ ଲୋକ ଜନସାଧାରଣଙ୍କୁ ଯୋଗାଇ ଦିଆଯିବ। ତେଣୁ ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀ ଦୀର୍ଘ ଦିନ ଧରି ଯେଉଁ ପାଣିର ପିଇବା ପାଣିର ସମସ୍ୟା ଥିଲା, ତାହା ଆମର ଦୂର ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ 24 ଭିତରେ ଏ କାମ ସାରିକି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ପାଇପ୍ ଯୋଗେ ପ୍ରତ୍ୟେକ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ଼ ସମସ୍ୟା ଆମର ସମାଧାନ ହେବାକୁ ଯାଉଛି, ଯାହା ଆମ ଜୀବନ ଜୀବିକା ସହିତ ସମ୍ପୃକ୍ତ, ଗୋଟେ ହେଉଛି ଲୁଣା ଘେରିବନ୍ଧର ସୁରକ୍ଷା। ଯେଉଁ ବାତ୍ୟା ବନ୍ୟା ସମୟରେ ଆମ ଜୀବନ ବିପର୍ଯ୍ୟସ୍ତ ହୋଇଯାଉଛି, ତାକୁ ମୁକାବିଲା କରିବାକୁ ଯାଇ ଆଜି ସାଇକ୍ଲୋନ୍ ରେଜିଲେଣ୍ଟ ଏମାଙ୍ଗମେଣ୍ଟ ନଳିତାପାଟିରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତାକୁ ନିର୍ମାଣ କରିବା ପାଇଁ ପ୍ରାୟ 55 କୋଟି ଟଙ୍କା ଅନୁମୋଦନ କରିଛନ୍ତି କାଲି ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ବର୍ଷେ ଭିତରେ ସେ କାମ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି।